ଜୟ ଜଗନ୍ନାଥ। ୟୁଟ୍ୟୁବ ଚ୍ୟାନେଲ ସ୍ମାଇଲ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ସବସ୍କ୍ରାଇବ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି, ଏବଂ ସବସ୍କ୍ରାଇବ କଲା ପରେ ସାଇଟ୍ର ବେଲ୍ ଆଇକନ୍ ସହ ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ, ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ, ଯଦି ଦେଖୁଥିବେ ତାହେଲେ ହୁଏତ କେତେଗୁଡ଼ା ଟିପ୍ସ ଆପଣମାନେ ମିସ୍ କରିଯାଉ। ଆଜି ଆମେ ଆଲୋଚନା କରିବା, ଯେମିତି ଆପଣମାନଙ୍କର ବହୁତ କମେଣ୍ଟ ଡେଲି ଡେଲି ଆସୁଛି କି ସାର୍ ଧନ ପାଖରେ ରହୁନି, ଧନ ଯେତେ ଟଙ୍କା ଇନକମ୍ କଲେ ଖର୍ଚ୍ଚ ହି ହେଉଛି, କ'ଣ ଉପାୟ କଲେ ସେ ଧନ ଆମ ପାଖରେ ରହିବ, ଏବଂ ମାତା ଲକ୍ଷ୍ମୀଙ୍କୁ କୃପା କେମିତି ଆମେ ପାଇବା, ଏବଂ ଅଧିକାରୁ ଅଧିକା ଧନ ଯେମିତି ଆମ ଘରେ ରହିବ, ଏବଂ ଧନ ଧାନ୍ୟରେ ଯେମିତି ଆମର ଜୀବନ ପୂର୍ଣ୍ଣ ହେବ। ଗୋଟିଏ ଜିନିଷ କହିବା ପାଇଁ ଚାହୁଁଛି, ଆପଣମାନଙ୍କୁ ମନେ ରଖନ୍ତୁ, ବର୍ତ୍ତମାନ ସମୟରେ ଟଙ୍କାର ମହତ୍ତ୍ୱ ବହୁତ ବଢ଼ିଯାଇଛି। ଲୋକମାନେ ନିଜ ଠାରୁ ଅଧିକ ଟଙ୍କା ସମ୍ପତ୍ତିକୁ ମହତ୍ତ୍ୱ ଦେଉଛନ୍ତି। ସେଥିପାଇଁ ମାତା ଲକ୍ଷ୍ମୀଙ୍କୁ ଖୁସି କରିବା ପାଇଁ ଲୋକମାନେ ବିଭିନ୍ନ ପ୍ରକାର ପୂଜା ଅର୍ଚ୍ଚନା କରିଥାନ୍ତି। ଜ୍ୟୋତିଷ ଓ ତନ୍ତ୍ରଶାସ୍ତ୍ର ହିସାବରେ ଜିନିଷ ଏଭଳି କୁହାଯାଇଛି, ଯାହା ଘରକୁ ରଖିବା ଦ୍ୱାରା ମାତା ଲକ୍ଷ୍ମୀଙ୍କ କୃପା ସବୁବେଳେ ଆପଣ ଉପରେ ରହିଥାଏ। କୁହାଯାଏ କି ଦକ୍ଷିଣାବର୍ତ୍ତୀ ଶଙ୍ଖ, ପାରଦ ଲକ୍ଷ୍ମୀ ପ୍ରତିମା, କଉଡ଼ି, ମାତା ଲକ୍ଷ୍ମୀଙ୍କର ଚରଣ ପାଦୁକା, କୁବେର ପ୍ରତିମା, ପଦ୍ମ ଫୁଲର ମଞ୍ଜି ଓ ସି ଯନ୍ତ୍ର ଇତ୍ୟାଦି ଆଜି ଘରେ ରଖିବା ଦ୍ୱାରା ମାତା ଲକ୍ଷ୍ମୀଙ୍କର ଧ୍ୟାନ ନିଜ ଆଡ଼କୁ ଆକର୍ଷିତ ହୋଇଥାଏ। ଯଦି ଆଉ ଗୋଟେ ଜିନିଷ ଆପଣ କରିପାରିବେ, ଶୁକ୍ରବାର ଦିନ ମାତା ଲକ୍ଷ୍ମୀଙ୍କ ଦିନ ବୋଲି କୁହାଯାଇଥାଏ, ଏମିତି ଶୁକ୍ରବାର ଦିନ କିଛି ଉପାୟ କରନ୍ତୁ ଯଦ୍ୱାରା କି ଆପଣ ମାତା ଲକ୍ଷ୍ମୀଙ୍କର କୃପା ଶୀଘ୍ର ପାଇପାରିବେ। ଶୁକ୍ରବାର ଦିନ ଯଦି ଆପଣ ମନେ ରଖନ୍ତୁ, ଶୁକ୍ରବାର ଦିନ ତିଆରି କରିବା ସମୟରେ ବିରି ଓ ଡାଲି ତିଆରି କରନ୍ତୁ। ଡାଲିକୁ ତେଲ ପରିବର୍ତ୍ତେ ଘିଅରେ ତିଆରି କରନ୍ତୁ। ଏହାକୁ ଶୁକ୍ରବାର ଦିନ କରିବା ଦ୍ୱାରା ଆପଣଙ୍କର ଆର୍ଥିକ ସମସ୍ୟା ଦୂର ହୁଏ। ଶୁକ୍ରବାର ଦିନ ମନେ ରଖନ୍ତୁ, ଯଦି ଆପଣ ଡାଲି କରିବା ପାଇଁ ଚାହୁଁଛନ୍ତି ତାହେଲେ ବିରିର ଡାଲି ତିଆରି କରନ୍ତୁ। ନିଶ୍ଚିତ ଦେଖିବେ ଆପଣଙ୍କୁ ତାର ବେନିଫିଟ୍ ମିଳିବ, ଏବଂ ତେଲର ନ ଭାଜି ତାକୁ ଯଦି ଘିଅର ଭାଜିବେ ତାହେଲେ ଆପଣଙ୍କର ଆର୍ଥିକ ସମସ୍ୟା ମଧ୍ୟ ଦୂର ହୋଇଥାଏ। ଏହା ଛଡ଼ା ଶୁକ୍ରବାର ଦିନ ଯଦି ଗାଈ କ୍ଷୀରର କ୍ଷୀରି ଅବଶ୍ୟ କରନ୍ତୁ। ଏହି କ୍ଷୀରି ତିଆରି କରି ତାକୁ ପାଞ୍ଚଟି କନ୍ୟାମାନଙ୍କୁ ଖାଇବା ପାଇଁ ଦିଅନ୍ତୁ। ମନେ ରଖନ୍ତୁ, ଯଦି ଶୁକ୍ରବାର ଦିନ ଆପଣ କୌଣସି କ୍ଷୀରି କରୁଛନ୍ତି ଗାଈର କ୍ଷୀରିର, ତାହେଲେ ମନେ ରଖନ୍ତୁ ପାଞ୍ଚଟି କନ୍ୟାକୁ, ଛୋଟ ଛୋଟ ପିଲା 5 ବର୍ଷରୁ 7 ବର୍ଷ ଭିତରେ ହୋଇଥିବେ, କିମ୍ବା 7 ବର୍ଷରୁ କମ୍ ବୟସର ଯେକୌଣସି କନ୍ୟା ହୋଇଥିବେ, ଆପଣ ଶୁକ୍ରବାର ଦିନ ଆପଣଙ୍କୁ ଘରକୁ ଡାକି ସେମାନଙ୍କୁ ଖାଇବା ପାଇଁ ଦିଅନ୍ତୁ। ଏହା କରିବା ଦ୍ୱାରା ମାତାଙ୍କର କୃପା ଆପଣଙ୍କୁ ମିଳିଥାଏ। ଯେଉଁ ଲୋକମାନଙ୍କର ବିବାହ ହେଉନାହିଁ କିମ୍ବା ତାଙ୍କ ବାହାଘର କିଛି ଅସୁବିଧା ଆସୁଛି, ତେବେ ମଧ୍ୟ ଏ ଉପାୟ ଆପଣ କରନ୍ତୁ, ନିଶ୍ଚିତ ଆପଣଙ୍କ ବିବାହ ଶୀଘ୍ର ହେବ। କୁହାଯାଏ କି ଶୁକ୍ରବାର ଦିନ ଯଦି ନଦୀରେ ଧଳା ଫୁଲ ପ୍ରବାହିତ କରିବେ ତାହେଲେ ବହୁତ ଶୁଭ ହୋଇଥାଏ। ଏହି ଉପାୟରେ ବେପାରର ଲାଭ ପହଞ୍ଚାଇଥାଏ ଏବଂ ଘରେ ସୁଖ ଶାନ୍ତି ଆଣିଥାଏ। ଯଦି ଆପଣଙ୍କ ବେପାରରେ ଧନ ଲସ୍ ହେଉଛି, ବେପାର ଇନକମ୍ ଟଙ୍କା ବଢ଼ୁନାହିଁ, ଯେତେ ଟଙ୍କା ଇନକମ୍ କଲେ ଆପଣଙ୍କ ପାଖରେ ରହୁନାହିଁ, ତାହେଲେ ଆପଣ ଧଳା ଫୁଲଟିଏ ନଦୀର ପ୍ରବାହିତ କରନ୍ତୁ ଶୁକ୍ରବାର ଦିନ, ଦେଖିବେ ନିଶ୍ଚିତ ତା'ର ବେନିଫିଟ୍ ଆପଣ ପାଇବେ। ମାସରେ ଚତୁର୍ଥ ଶୁକ୍ରବାର ଦିନ ଆପଣ କୌଣସି ମନ୍ଦିରରେ ଗରିବଙ୍କୁ ମିଠା ଓ ଧଳା ଜିନିଷ ଦାନ କରନ୍ତୁ, ଦେଖିବେ ମାତା ଲକ୍ଷ୍ମୀ ଆପଣଙ୍କ ଉପରେ ପ୍ରସନ୍ନ ହେବେ, ଏବଂ ଆପଣଙ୍କର ଘର ଧନଦାନ ପୂର୍ଣ୍ଣ ହେବା ସହିତ ଆପଣଙ୍କ ଜୀବନ ମଧ୍ୟ ଧନର ଅଭାବ ଦେଖାଯିବ ନାହିଁ। ତା ସହିତ ମାତା ଲକ୍ଷ୍ମୀଙ୍କ କୃପା ସେହି ଘର ରହିଥାଏ ଯେଉଁ ଘରେ ପରିଷ୍କାର ପରିଚ୍ଛନ୍ନ ଥାଏ। ତା ମାନେ ପ୍ରତ୍ୟେକ ଦିନ ଆପଣଙ୍କ ଘରକୁ ଯଦି ପାରିବେ ଲୁଣ ପାଣି କିଛି ପକାଇ ବାଲ୍ଟି ଯେତେବେଳେ ଘର ପୋଛନ୍ତୁ, ଯଦ୍ୱାରା କି ବାସ୍ତୁଦୋଷ ଦୂର ହେବା ସହିତ ମାତା ଲକ୍ଷ୍ମୀଙ୍କର କୃପା ଆପଣଙ୍କ ଉପରେ ରହିବ। ତା ସହିତ ସବୁବେଳେ ଚେଷ୍ଟା କରିବେ ଆପଣଙ୍କ ଘରକୁ ପରିଷ୍କାର ପରିଚ୍ଛନ୍ନ ରଖିବା ପାଇଁ, କାରଣ ମାତା ଲକ୍ଷ୍ମୀ ସେହି ଘରକୁ ପ୍ରବେଶ କରନ୍ତି ନାହିଁ ଯେଉଁ ଘରେ ଅପରିଷ୍କାର ଥାଏ, ଘର ମଇଳା ଥାଏ, ସେ ଘରକୁ କେବେ ବି ପଶନ୍ତି ନାହିଁ। ସେଥିପାଇଁ ଆପଣ ସବୁବେଳେ ଆପଣଙ୍କ ଘରକୁ ପରିଷ୍କାର ପରିଚ୍ଛନ୍ନ ରଖିବା ପାଇଁ ଚେଷ୍ଟା କରିବେ। ଆଉ ଗୋଟେ ଜିନିଷ ହେଉଛି, ଯଦି ଆପଣ ନାରୀ ଜାତୀୟ ଲୋକମାନଙ୍କୁ ସମ୍ମାନ ନ କରୁଥିବେ କେବେ ବି ଆପଣଙ୍କ ପାଖରେ ଧନ ରହିବ ନାହିଁ କି ମାତା ଲକ୍ଷ୍ମୀଙ୍କ କୃପା ଆପଣ ପାଇପାରିବେ ନାହିଁ। ସେଥିପାଇଁ ଆପଣ ମାତା ଜାତୀୟ ଲୋକ, ତା ମାନେ ଆପଣ ମା ହଉ, ଭଉଣୀ ହଉ, କିମ୍ବା ଆପଣଙ୍କ ସ୍ତ୍ରୀ ହଉ, ଯେଉଁମାନଙ୍କୁ ସମ୍ମାନ ଆପଣ ନଦେବେ ତାହେଲେ କେବେ ବି ମଧ୍ୟ ଆପଣଙ୍କ କତିରେ ଧନ ରହିବ ନାହିଁ। ଆଉ ଯଦି ବା ଧନ ରହିଛି, ଆସ୍ତେ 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 ସେ ଧନ ଖର୍ଚ୍ଚ ହୋଇଯିବ,
ଆପଣଙ୍କ ପାଖରେ ସେ ଧନ ରହିପାରିବ ନାହିଁ। ତ ସେଥିପାଇଁ ମାତା ଲକ୍ଷ୍ମୀଙ୍କୁ କୃପା ପାଇବା ପାଇଁ ଆପଣମାନଙ୍କୁ ଯେଉଁ ଟିପ୍ସ ସବୁ କହିଲି କରନ୍ତୁ ଶୁକ୍ରବାର ଦିନ, ଦେଖିବେ ନିଶ୍ଚିତ ଆପଣଙ୍କୁ ବେନିଫିଟ୍ ମିଳିବ। ତା ସହିତ ଯେକୌଣସି ଟିପ୍ସ ମୁଁ ଆପଣଙ୍କୁ କହୁଛି କଣ୍ଟିନ୍ୟୁଅସଲି କରନ୍ତୁ, ମାସେ 2 ମାସ 3 ମାସ କଲେ ତାର ବେନିଫିଟ୍ ମିଳିବ। ତା ନୁହଁ ଆଜି କରିଦେଇକି କାଲି ଆଶା କରିବ ସାର୍ ଆମ ଘର ତ କାହିଁ ଧନ ଆସିଲାନି। ତ ଏସବୁ ଜିନିଷ ଧୈର୍ଯ୍ୟ ସହକାର କରିବା ପାଇଁ ପଡ଼ିବ ଏବଂ କର୍ମ ଆପଣ ଠିକ୍ ରଖନ୍ତୁ। କର୍ମ ଠିକ୍ ରଖିଲେ ନିଶ୍ଚିତ ଆପଣଙ୍କୁ ଧନ ପ୍ରାପ୍ତି ହେବ। ଏବଂ ଯଦି ଚ୍ୟାନେଲ ଦେଖୁଥାନ୍ତି, ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ମଧ୍ୟ ଦିଅନ୍ତୁ। ଆପଣମାନଙ୍କୁ ବହୁମୂଲ୍ୟ କମେଣ୍ଟ ମିଳୁଛି, ସେଥିପାଇଁ ଆପଣ ଭିଡ଼ିଓକୁ ପସନ୍ଦ କରୁଛନ୍ତି, ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର, ଜୟ ଜଗନ୍ନାଥ।